ଯଦି ତମେ ମୁଭି ଦେଖ ୟା ତମେ ସୋସିଆଲ ମିଡ଼ିଆ ବି ଚଲାଅ, ତ ଧୁରନ୍ଧର ମୁଭିର ନାଁ ତ ନିହାତି ଶୁଣିଥିବ। ତ ଧୁରନ୍ଧର ମୁଭିର ଯେଉଁ ମେନ୍ ଆକ୍ଟର, ଯାହା ନାଁ ହେଲା ରଣବୀର ସିଂ, ତାଙ୍କୁ ବଲିଉଡ଼ରୁ ବ୍ୟାନ୍ କରିଦିଆଯାଇଛି। ଶାନ୍ତିରେ ବସ, ମୁଁ କହୁଛି ଆକ୍ଚୁଆଲି କ'ଣ ହେଇଛି। ଫରହାନ ଅખ્ତର, ଯିଏକି ଗୋଟେ ମୁଭି ଡାଇରେକ୍ଟର, ସେ ଡନ୍ 3କୁ ଡାଇରେକ୍ଟ କରିଥିଲେ, I mean କରିଥାନ୍ତେ, ଆଉ ଡନ୍ 3ର ମେନ୍ ହିରୋ ରଣବୀର ସିଂ ଥିଲେ। କିନ୍ତୁ ରଣବୀର ସିଂ ଏବେ ମନା କରିଦେଲେ ସେ ମୁଭିରେ କାମ କରିବାକୁ, କାରଣ ତାଙ୍କ କରିୟରରେ ଯେତେବେଳେ back to back movies flop ହେଉଥିଲା, ସେତେବେଳେ ଫରହାନ ଅଖ୍ତର ଅନ୍ୟ ଆକ୍ଟରସ୍ ପାଖକୁ ଯାଇକି ତାଙ୍କ ସହିତ କଥା ହେଉଥିଲେ କି ତାଙ୍କ ସହିତ ମୁଭି ବନେଇବେ ବୋଲି, ଅନ୍ୟ ଆକ୍ଟର୍ସ ଲାଇକ୍ ହ୍ରିତିକ ରୋଶନ ଆଉ ଭିକି କୌଶଲ। ସେଇଟା ରଣବୀର ସିଂଙ୍କୁ ଭଲ ଲାଗିଲାନି, କାରଣ ଅଫକୋର୍ସ ୟାର, ସିଏ ଗୋଟେ ଆକ୍ଟର ଯେହେତୁ, ତ ସିଏ ଟ୍ରଷ୍ଟ କରିଛନ୍ତି ଗୋଟେ ଡାଇରେକ୍ଟର ଉପରେ, ବଟ୍ ସେ ଡାଇରେକ୍ଟର ତାଙ୍କ ଉପରେ ଟ୍ରଷ୍ଟ କରୁନି। ତ ସେଥିପାଇଁ ଯେତେବେଳେ ଧୁରନ୍ଧର ମୁଭି ଏତେ ବଡ଼ ବ୍ଲକ୍ ବଷ୍ଟର ହେଲା, ତା ପୂର୍ବରୁ ହିଁ ରଣବୀର ସିଂ ମନା କରିଦେଇଥିଲେ ଏଇ ଫିଲ୍ମରେ ଆକ୍ଟ କରିବେନି। ଆଉ ଗୋଟେ କାରଣ ଏଇଟା ବି କି ରଣବୀର ସିଂ ଚାହୁଁଥିଲେ ମୁଭିର ସ୍କ୍ରିପ୍ଟରେ କିଛି ଚେଞ୍ଜ କରିବାକୁ, ଯେଉଁଥିରେ ଫରହାନ ଅଖ୍ତର ରାଜି ନଥିଲେ। ସୋ ଏତେ ସବୁ ଘଟଣାକୁ ନେଇକି ରଣବୀର ସିଂ ଫାଇନାଲି ମନା କରିଦେଲେ କି ସେ ମୁଭିରେ କାମ କରିବେନି। ୟା ପରେ ଫରହାନ ଅଖ୍ତର କହିଲେ, ମୋର 45 କୋଟି ଖର୍ଚ୍ଚ ହୋଇଛି ମୁଭିର ପ୍ରି ପ୍ରଡକ୍ସନରେ, ଯେଉଁଟା ରଣବୀର ସିଂ ରିଟର୍ନ କର। ବଟ୍ ରଣବୀର ସିଂ ୟାକୁ ବି ରିପ୍ଲାଏ ଦେଲେନି, because of course ୟାର, ପ୍ରି ପ୍ରଡକ୍ସନରେ ଏତେ ଖର୍ଚ୍ଚ ହୁଏନି। ତ ୟା ପରେ ଫରହାନ ଅଖ୍ତର FWICE, ମାନେ Federation of Western India Cine Employees ପାଖକୁ ଗଲେ ଆଣ୍ଡ ସେ ରଣବୀରକୁ ଡାକିଲେ ଏବଂ ବାରମ୍ବାର ନୋଟିସ୍ ପଠାଇଲେ, ବଟ୍ ରଣବୀର ସିଂ ୟାର କୌଣସି ବି ରିପ୍ଲାଏ ଦେଲେନି। ସୋ ସେ ଆସୋସିଏସନ୍ ଏଇଟା ଡିସାଇଡ଼୍ କଲା କି ରଣବୀର ସିଂକୁ ବ୍ୟାନ୍ କରାଯାଉ। ବ୍ୟାନ୍ ମାନେ ସେ ଆସୋସିଏସନରେ ବହୁତ ସାରା ଲୋକ ପାର୍ଟିସିପେଟ୍ କରିଛନ୍ତି, like directors, producers, actor, writer, ବହୁତ ସାରା। ତ ସେଇମାନେ ଏବେ ଆଉ ରଣବୀର ସିଂ ସହିତ ମୁଭି ବନେଇବେନି ୟା ମୁଭିରେ କାମ କରିବେନି।